କଥାକାର ଅଡ଼ିଓ ବୁକ୍ସର ନବେତମ ପ୍ରସ୍ତୁତି ପ୍ରସିଦ୍ଧ ଉପନ୍ୟାସକାର କାହ୍ନୁଚରଣ ମହାନ୍ତିଙ୍କର କ୍ଷୁଦ୍ରଗଳ୍ପ ତଥାପି ଲେଖକଙ୍କର ଜନ୍ମ ଉଣେଇଶହ ଛଅ ମସିହାରେ କଟକ ଜିଲ୍ଲାର ନାଗବଳିଠାରେ ହୋଇଥିଲା ସେ କଟକର ପ୍ୟାରିମୋହନ ଏକାଡେମୀ ଓ ରେଭେନ୍ସା କଲେଜରେ ଶିକ୍ଷାଲାଭ କରିଥିଲେ ଓଡ଼ିଶା ସରକାରଙ୍କର ଚାକିରିରେ କାର୍ଯ୍ୟରତ ରହି ଉଣେଇଶହ ଚଉଷଠି ମସିହାରେ ସେ ଅବସର ଗ୍ରହଣ କରିଥିଲେ ତାଙ୍କର ତୀରଧାନ ହୋଇଥିଲା ଉଣେଇଶହ ଚଉରାନବେ ମସିହାରେ ଶୈଶବରୁ କାହ୍ନୁଚରଣ ସାହିତ୍ୟ ପ୍ରତି ଆକୃଷ୍ଟ ଥିଲେ ଫକୀରମୋହନ ସେନାପତିଙ୍କର ରଚନାରୁ ସେ ପ୍ରଭାବିତ ହୋଇଥିଲେ ତାଙ୍କର ପ୍ରଥମ ଉପନ୍ୟାସ ଉତ୍ସବ ବ୍ୟସନେ ଉଣେଇଶହ ତେଇଶ ମସିହାରେ ଆଜିଠୁ ପ୍ରାୟ ଶହେ ବର୍ଷ ପୂର୍ବେ ଲେଖା ହୋଇଥିଲା ସେ ତାଙ୍କର ଦୀର୍ଘ ଷାଠିଏ ବର୍ଷର ସାହିତ୍ୟ ସର୍ଜନାରେ ଛପନଟି ଉପନ୍ୟାସ ସୃଷ୍ଟି କରିଯାଇଛନ୍ତି କାହ୍ନୁଚରଣ ଆଧୁନିକ ଓଡ଼ିଆ ସାହିତ୍ୟରେ ସବୁଠାରୁ ଅଧିକ ଲୋକପ୍ରିୟ ଓ ସମ୍ମାନିତ ଲେଖକ ଭାବରେ ପରିଚିତ ସେ ଥିଲେ ଜଣେ ଜୀବନବାଦୀ ଶିଳ୍ପୀ ଏବଂ ଜୀବନର ବାସ୍ତବ ଦିଗ ଉପରେ ଅଧିକ ଆସ୍ଥାବାନ୍ ପାଠକକୁ ଏକ ବର୍ଣ୍ଣାଢ଼୍ୟ ଜୀବନ ଅନୁଭୂତିରେ ସେ ବାନ୍ଧି ରଖିବାରେ ସବୁବେଳେ ସକ୍ଷମ ତାଙ୍କର ସରଳ ଭାଷା କଥୋପକଥନ ଭଙ୍ଗୀ ଓ ଅର୍ଥପୂର୍ଣ୍ଣ ଉପସଂହାର ହେଉଛି ତାଙ୍କ ଶୈଳୀର ବିଶେଷତ୍ୱ କାହ୍ନୁଚରଣଙ୍କର କିଛି ଲୋକପ୍ରିୟ ଉପନ୍ୟାସ ହେଲା ହା ଅନ୍ନ ବାଲି ରାଜା ଅଦେଖା ହାତ ତୁଣ୍ଡ ବାଇଦ ଶାସ୍ତି ଝଞ୍ଝା କା ଏବଂ ଅଭିନେତ୍ରୀ ଅନେକ ଓଡ଼ିଆ ଚଳଚ୍ଚିତ୍ର ତାଙ୍କର ଉପନ୍ୟାସ ଉପରେ ଆଧାରିତ ହୋଇଛି ତାଙ୍କର ଉପନ୍ୟାସ କା ପାଇଁ ସେ ଉଣେଇଶହ ଅଠାବନ ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ ହୋଇଥିଲେ ଉଣେଇଶହ ଚଉରାନବେ ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ଫେଲୋ ଭାବରେ ମଧ୍ୟ ମନୋନୀତ କରାଯାଇଥିଲା ଏହା ବ୍ୟତୀତ ତାଙ୍କୁ ଜୀବନରଙ୍ଗ ଓ ନୀଳଶଳ ସମ୍ମାନ ମଧ୍ୟ ଦିଆଯାଇଥିଲା ଅର୍ଥ ଲୋଭ ମାୟା ଏବଂ ମୋହଗ୍ରସିତ ମଣିଷର ଚିନ୍ତା ଓ କର୍ମ କେବଳ ତାମସିକ ଭାବନାରେ ଆଚ୍ଛନ୍ନ ଥାଏ ଆଜିର କାହାଣୀ ତଥାପି ମଣିଷର ତାମସିକ ଗୁଣର ଚରମ ସୀମା ଉପରେ ଆଧାରିତ ଆସନ୍ତୁ ଶୁଣିବା କାହାଣୀ ତଥାପି ମୋହନଦାସ ପୀଡ଼ିତ ବୟସ ଏକସ୍ତରୀ ଗାଁ ମଝିରେ ଶିବ ପାତ୍ରର ଘର ପିଣ୍ଢାରେ ଏକୁଟିଆ ବସି ମୁଣ୍ଡରେ ହାତ ଦେଇ ଦେଇଛି ଭାବୁଛି ଏଇଥର ଖସିବେ ଠାକୁରୀ ଦୁଃଖ ବୁଝିବେ ଦୁଇଶହ ଟଙ୍କା ଧାର ଆଣି ଝିଅ ବାହାଘର କରିଥିଲି ଦଶ ବର୍ଷ ତଳେ ତିନିଶହ ଟଙ୍କା ଶୁଝିଲିଣି ତେବେ ବି ବୁଢ଼ା କହୁଛି ଆହୁରି ଦୁଇଶହ ବାକି ମକଦ୍ଦମା କରିବାକୁ ଗୁମାସ୍ତାକୁ କହିଲାଣି ହରି ଭରସା ପୁରୋହିତ ବାମ ଆଚାର୍ଯ୍ୟ ତାଲିକା କରୁଛନ୍ତି ଆଖିରେ ଚଷମା ଦି ବର୍ଷ ତଳେ ଯେତେବେଳେ ବୁଢାଙ୍କୁ ହଇଜା ଧରିଥିଲା ସେତେବେଳେ ଶୁଦ୍ଧିକ୍ରିୟା ପାଇଁ ଗୋଟିଏ ତାଲିକା କରିଥିଲେ ସେଇଟା ପୁରୁଣା ହେଲାଣି ଜିନିଷପତ୍ରର ଦାମ ତିନି ଗୁଣ ବଢ଼ିଗଲାଣି ତାଲିକାକୁ ଉଜାଳି ନେବାକୁ ହେବ ଏତେ ଯଜମାନ ତଥାପି ପନ୍ଦର ଦିନ ହେଲା ରୋଜଗାର ବନ୍ଦ ବଡ଼ ମୁଣ୍ଡ ଏ ଖସିଲେ ଅବଶ୍ୟ ଭଲ ରକମର ଗୋଟାଏ ରୋଜଗାର ହେବ ଦେଖାଯାଉ ହରି ଭରସା ଗାଁ ମୁଣ୍ଡ ବରଗଜ ତଳେ ଅଜାତି ଭିକାରୁଣୀଟି ଭିଜା ଚାଉଳ ଗଣ୍ଡିଏ ଚୋବଉ ଚୋବୁଛି କେତେ ଦିନ ହେଲା ପେଟ ପୂରା କରି ଗଣ୍ଡିଏ ଖାଇବାକୁ ପାଇନି ଛିଣ୍ଡା ଲୁଗାଟାରେ ଦେହ ଘୋଡ଼େଇ ହେଉନାହିଁ ଠାକୁର କଲେ ଏହି ମାସରେ ମନୋକାମନା ପୁରିବ ଗାଁରୁ ଏଡ଼େ ବଡ଼ ମୁଣ୍ଡ ଖସିଯିବ କାଙ୍ଗାଳ ଭୋଜନ କ'ଣ ହେବନି ଦୁଃଖୀ ଦରିଦ୍ରଙ୍କୁ କ'ଣ ପିନ୍ଧିବାକୁ ଚାରି ହାତ ମିଳିବ ନାହିଁ ବୁଢ଼ାଟା ସିନା ରାଢ଼ ତା ପିଲାମାନେ ତ ଖବର ପାଇ ଆସିବେ ଶୁଦ୍ଧିକର କରିବେ ହରି ଭରସା ଦାସେ ଜର ତାତିରେ ଛଟପଟ ହେଉଛନ୍ତି ମୁଦିଲା ଆଖି ମନ ଭିତରେ ଉଠୁଛି ଗୋଟାଏ ପ୍ରଶ୍ନ ଏଇଥର ଶେଷ ଯମରାଜା ଆଗରେ ଠିଆ ହୋଇଛନ୍ତି କହୁଛନ୍ତି ଚାଲ ଦାସ ଉଚ୍ଛୁର ହେଉଛି ଆଉ ଗୋଟେ ବାଇଦା ଦିଅ ମହାପ୍ରଭୁ ବେଶୀ ନାହିଁ ବର୍ଷ ପାଞ୍ଚଟା କାମ କେତେ ବାକି ପଡ଼ିଛି ଚାରିଟା ମକଦ୍ଦମା କୋର୍ଟରେ ଗଢୁଛି ସେ ପାଖ ଅମାର ଘର ଅଧା ତୋଳା ହୋଇପଡ଼ିଛି ସମ୍ପତ୍ତିଟା ପିଲାଗୁଡ଼ାଙ୍କ ଭିତରେ ବାଣ୍ଟି ପାରିନି ବାଡ଼ିଆ ବାଡ଼ି ହୋଇ ସବୁ ନଷ୍ଟ କରିଦେବେ ଭାରି ଭଲ ପାଏ ମୋର ଏଇ ସାନ ନାତୁଣୀଟିକୁ ତା ହାତକ ଦି ହାତ କରିଦେଲେ ମୁଁ ନିଶ୍ଚିନ୍ତ ରମା ମୋର ଲକ୍ଷ୍ମୀ ବୋହୂ ତା କୋଳରେ ପୁଅଟିଏ ଦେଖିବି ଯମରାଜ ହସିଲେ ଏତେ କାମ ବାକି ଥୋଇ ବସିଛ କାହିଁକି ଆଜି ଯାଏଁ ସାତ ଥର ଆସିଲେ ନେବାକୁ ସବୁ ଥର ତମେ ବାଇଦା ମାଗୁଛ ଏମିତି କେତେ କାମର ଛଳନ ଦେଖାଉଛ ଆର ଥର ଆସିଲା ବେଳେ ଏସବୁ କାମ ତ ତମ ତାଲିକାରେ ନଥିଲା ନା ନା ଆଉ ଏଥର ମହଲତ ଦେବିନି ଲୋକେ ହସୁଛନ୍ତି ବାହାରି ପଡ଼ ଜଲ୍ଦି ଦାସେ ହାତ ଯୋଡ଼ି କହିଲେ ଏପରି ନିଷ୍ଠୁର ହେଲେ କେମିତି ଚଳିବ ତମେ ଆଳଥର ଆସିଲା ବେଳେ ଏସବୁ କାମ ଆବଶ୍ୟକ ହେଇନଥିଲା ପରିସ୍ଥିତି ଉପରେ କାହାର ହାତ ଅଛି ପାଞ୍ଚ ବର୍ଷ ନହେଲେ ତିନି ବର୍ଷ ମହଲତ ଦିଅ ମହାରାଜ ୟାରି ଭିତରେ ଏସବୁ କାମ ଛିଡ଼େଇ ଦେବି ଯମରାଜ ଗଦା ଟେକି କହିଲେ ତିନି ବର୍ଷ ତ ଦୂରର କଥା ତିନି ଘଣ୍ଟା ମହଲତ ଦେବିନି ତମ କଥାରେ କି ମୂଲ୍ୟ ଅଛି ଏ ଦାସେ ସବୁଥର ତ କହୁଛ ଆଉ ମହଲତ ମାଗିବନି ବାକି ଆ କାମ ସାରି ଶେଷ କରିବ ତଥାପି ତ ବାଇଦା ମାଗୁଛ ନୂଆ ନୂଆ କାମରେ ହାତ ଦେଉଛ ନେହୁରା ହେଇ ଦାସେ କହିଲେ ଆଉ ଲଜା ଦିଅ ନା ଅବସ୍ଥା ସେମିତି ଆସୁଛି ମୋର କି ଚାରା ଗୋଟାଏ ବର୍ଷ ହେଲେ ସମୟ ଦିଅ ତୁମ ଗୋଡ଼ ଧରି କହୁଛି ଏ ଭିତରେ ସବୁ କାମ ସାରିଦେବି ଆଉ ମହଲତ କେବେ ମାଗିବି ନାହିଁ ଯମରାଜ ଭାବିଲେ କହିଲେ ଗୋଟିଏ ଦିନ ବି ହେବନି ଧର୍ମ ରାଉଳର ବୋହୂର ରିଷ୍ଟ କଟିଗଲା ଏଥର ସେ ଗର୍ଭବତୀ ହେବ ଯୋଗ କଢ଼େଇଛି କୁଆଡ଼ୁ ଆଣି ତାକୁ ଗୋଟିଏ ଅମୋଖ୍ୟ ଆତ୍ମା ଦେବୀ କହିଲେ ଦାସେ ତୁମକୁ ଏକ ସ୍ତ୍ରୀ ପୁରୀ ବା ସ୍ତ୍ରୀ ପଶିଲା ତମର ଆତ୍ମାକୁ ନେଲେ ଧର୍ମରାଉଳର ବୋହୂ ମନ୍ଦିରର ଗର୍ଭରେ ସମ୍ପାଦିବି ବିଚଳିତ ହୋଇ ଦାସେ କହିଲେ କ'ଣ କହିବା ହେଲେ ବୁଝିପାରୁନା ଏଠି ସହଜ କଥା ତମେ ଧର୍ମରାଉଳର ନାତି ହିଁ ଜନ୍ମ ହେବ ଦାସେ ଛଟପଟ ହେବାକୁ ଲାଗିଲେ ଗତ କଥା ତାଙ୍କର ମନେ ପଡ଼ିଲା ଧର୍ମ ରାଉଳ ବିପଦରେ ପଡ଼ିଥିଲା ବେଳେ ଦାସ ତାକୁ ଟଙ୍କା କରିଦେଇଥିଲେ ସୁଧମୂଳ ବାବଦକୁ ଯାହା ତାଙ୍କର ପାଉଣା ହେଲା ସେଥିପାଇଁ କୋର୍ଟରେ ନାଲିସ୍ କରି ଧର୍ମ ରାଉଳର ଘରଦ୍ୱାର ଜମିବାଡ଼ି ସବୁ ସେ ନିଲାମ କରାଇନେଲେ ସେହି ଦୁଃଖରେ ରାଉଳର ପୁଅ ବାୟା କୁକୁର ପରି ଏଣେତେଣେ ବୁଲି ବୁଲି ଶେଷକୁ ମଲା ରାଉଳ ବୁଢ଼ା ଛୋଟ କୁଡ଼ିଆଟିଏ ରାଉଳ ସାହାରି କରି ରହିଛି ନିଜେ ମୂଲ ଲାଗେ ବୋହୂ ବି ପରଘରେ ଧାନ କୁଟେ ବଡ଼ କଷ୍ଟରେ ଉପାସରେ ପୋକରେ ଶ୍ୱଶୁର ବୋହୂଙ୍କ ଦିନ କଟେ ଯେଉଁ ଧର୍ମରାଉଳର ସର୍ବନାଶ କରିଛନ୍ତି ସେ ପୁଣି ହେବେ ତାରି ନାତି ଧର୍ମରାଜ ଯମରାଜଙ୍କର ଏତ ହେବ ଅନ୍ୟାୟ ବିଚାର ଦାସଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଖେଳିଲା ହାତ ଯୋଡ଼ି ଜଣାଣୁ କଲେ ମହାରାଜ ମନ୍ଦିର ଯେ ବିଧବା ଧର୍ମରାଜ ହସି ହସି କହିଲେ ମୁଁ ଜାଣେ ମିଳିଶା ଓ ତେଲିକେ ତ ଜାଣିଥିବ ଚମ୍କି ଉଠିଲେ ଦାସେ ମିଳିସାହୁ ସାଧା କାଗଜ ଦସ୍ତଖତ କରି ତା'ର ସ୍ତ୍ରୀ ବେମାର ପଡ଼ିଥିଲା ବେଳେ ମୋଟେ ତିରିଶ ଟଙ୍କା ନେଇଥିଲା ଦାସେ ତହିଁରେ ଶୂନ୍ୟ ବସେଇ ତିନିଶହ ଟଙ୍କାକୁ ମକଦ୍ଦମା ଚଳାଇଛନ୍ତି ଜିତିବା ଉପରେ ଡରି ଡରି କହିଲେ ଦାସେ ହଁ ଜାଣେ ଜମ କହିଲେ ମିଳି ସାହୁ ସ୍ତ୍ରୀର ଆତ୍ମାକୁ ଆଣି ତମର ସେଇ ସାନ ମଝିଆ ବୋହୂର ପେଟରେ ରଖିବାରୁ ତମର ନାତୁଣୀଟି ଜନ୍ମ ହେଲା ନାତିଟି ତମେ ଖୋଜୁଥିଲ ସେଥିପାଇଁ ଧର୍ମରାଉଳର ପୁଅର ଆତ୍ମକ ଆଣି ପୁଣି ତମର ଏହି ବୋହୂର ପେଟରେ ଥୋଇଛି ମିଳିଶାଓର ସନ୍ତାନ ହୋଇ ମନ୍ଦରୀ ଗର୍ଭରେ ତମେ ଜନ୍ମହେବ ବୁଝିନାହାଁ କି ଦାସେ ଆମ ମନ୍ତ୍ରୀ ଚିତ୍ରଗୁପ୍ତର ଆଇନ ବହିରେ ମୋଟେ ଗୋଟିଏ ଦଫା ଜେସାକୁ ତେସା ଚାରିଆଡ଼େ ଅନ୍ଧାର ଦେଇଶିଲା ଦାସଙ୍କୁ ଅତି ବିନୟ ହୋଇ ଦାସେ ଫଣିଲେ ଗୋଟିଏ ମାସ ସମୟ ଦିଅ ଯମରାଜ ଆଉ ମହଲ ତୁ ମାଗିବୁ ନାହିଁ ମୋଠୁ ବୟସ୍କ ଲୋକମାନେ ତ କେତେ ଅଛନ୍ତି ଧର୍ମରାଉଳର ରାତି ହେବାକୁ ତାଙ୍କ ଭିତରୁ ଜଣକ କାହାକୁ ନିଅ ବନୁପାଲିତକୁ ନଉ ବର୍ଷ କରିସତୁଲାକୁ ପଞ୍ଚାଅଶୀ ସାମୁଏଲ ମିଶ୍ରକୁ ଛଅସ୍ତରୀ ହରିଦାସକୁ ତେସ୍ତରୀ ଏମିତି କେତେ ଲୋକ ତ ଅଛନ୍ତି ଯମରାଜ କହିଲେ ସେମାନଙ୍କ ଆତ୍ମା ତ ଅମୋକ୍ଷ ରହିବନି ମୋର ଗୋଟେ ଅମୋକ୍ଷ ଆତ୍ମା ଦରକାର ଆଉ ଡେରି କରଣା ଦାସ ଭଲରେ କହୁଛି ବାହାରି ପଡ଼ ନହେଲେ ମୋ ସିପେଇଙ୍କୁ ଡକେଇ ତମକୁ ବନ୍ଧେଇ ନେବି ସେମାନେ ଯେ ତମକୁ ମାଡ଼ ଦିଅନ୍ତି ମୋତେ ଆଉ କହିବନି ଦାସେ ଗୁହାରି କଲେ ତମେ ଏଡ଼େ ନୁଷ୍ଠୁର ବୋଲି ମୁଁ ଜାଣିନଥିଲି ଯାହା ତ ହେବାର ହେଲା ମୋର ଶେଷ ଅନୁରୋଧରେ ରକ୍ଷା କର ଗୋଟିଏ ଦିନ ସମୟ ଦିଅ ମୋତେ କାଲି ଏତେ ବେଳକୁ ଆସିବ କିଛି ଆପତ୍ତି ନକରି ମୁଁ ତମ ପଛେ ପଛେ ଗୋଡ଼େଇ ଯିବି ନାହିଁ କର ନା ତମ ଗୋଡ଼ ଧରୁଛି ମୋତେ ଗୋଟିଏ ଦିନ ସମୟ ଦିଅ ଯମରାଜ ଆଶ୍ଚର୍ଯ୍ୟ ହୋଇ ପଚାରିଲେ ଗୋଟିଏ ଦିନ ସମୟ ନେଇ କଣ କରିବ ଦାସେ କହିଲେ କାଲି ଆସିଲେ ବଳେ ବୁଝିବ ଯମରାଜ କହିଲେ ଆଚ୍ଛା ତ ହଉ ଗୋଟିଏ ଦିନ ସମୟ ଦେଲି କାଲି ସାଙ୍ଗରେ ସିପେଇ ନେଇ ଆସିବି ତମର କୌଣସି ଆପତ୍ତି ଶୁଣିବି ନାହିଁ ଯମରାଜ ଅନ୍ତର୍ଦ୍ଧାନ ହେଲେ ଦାସଙ୍କ ଦେହରୁ ଗମ ଗମ ଝାଳ ଫିଟି ପଡ଼ିଲା ସେ ଆଖି ଖୋଲି ବଲ୍ ବଲ୍ କରି ଚାରିଆଡ଼କୁ ଚାହିଁଲେ ନଜର ପଡ଼ିଲା ନାଥିଆ ଉପରେ କୁନ୍ଥେଇ କୁନ୍ଥେଇ କହିଲେ ଆରେ ନାଥିଆ ଗୁମାସ୍ତ ଡାହାକେ କହ କାଗଜ କଲମ ନେଇ ଆସିବେ ହଁ ଶୁଣୁ ଆମ ଗାଁର ହରିମହାପାତ୍ରେ ଚେମ୍ବ ପଟ୍ଟନାୟକ ଚିନେରେ ରାମଚନ୍ଦ୍ର ପାତ୍ର ଏମାନଙ୍କୁ ଡାକ ତ ଧାଇଁଜା ଭଣ୍ଡାରେ ନାଥିଆ କଥା ମାନିଲା ପରଦିନ ସନ୍ଧ୍ୟାବେଳେ ଦାସଙ୍କର ସବଦାହ କାର୍ଯ୍ୟ ଶେଷ କରି ସାଇ ଭାଇମାନେ ଯେତେବେଳେ ଅଗଣାରେ ପହଞ୍ଚିଲେ ଦେଖିଲେ ଅନ୍ୟାନ୍ୟ ଗ୍ରାମବାସୀମାନେ ସେଠାରେ ଏକଜୁଟ ହୋଇ ପାର୍ଟି କରୁଛନ୍ତି କଥା କ'ଣ ବୁଝିବାର ଜଣାପଡ଼ିଲା ଗତକାଲି ସନ୍ଧ୍ୟାରେ ଦାସେ ଧୀର ମନ ସ୍ଥିର ବୁଦ୍ଧି ଚିତ୍ତକମଳ ଦ୍ୱରସ୍ଥ ଥାଇ କାହାର ଶିକ୍ଷାରେ ନ ପଡ଼ି ସ୍ୱ ଇଚ୍ଛାରେ ତାଙ୍କର ସ୍ୱଅର୍ଜିତ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି ଧର୍ମରାଉଳର ବିଧବା ବୋହୂ ମନ୍ଦରୀ ବେଓର ନାଁରେ ଦତ୍ତପତ୍ର କରି ମୁଖିଆ ମୁଖିଆ ଲୋକଙ୍କ ଆଗରେ ଦାନପତ୍ର ସମ୍ପାଦନ କରିଛନ୍ତି ଏତିକି ଥିଲା ଏ କାହାଣୀ